ଜଗନ୍ନାଥଙ୍କ ପ୍ରସାଦରେ ତୁଳସୀ ପଡ଼େ କାହିଁକି? ଆସନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲକୁ। ଆପଣମାନେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତେବେ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆରମ୍ଭ କରିବା। ଆୟୁର୍ବେଦୀମାନଙ୍କ ମତରେ ତୁଳସୀ ଏକ ଉତ୍ତମ ସୁଗନ୍ଧିତ ବିଶୁଦ୍ଧକ ଅଟେ। ଏହାର ଉପସ୍ଥିତି ବହୁ ସଂକ୍ରାମକ ରୋଗ ଜୀବାଣୁକୁ ନାଶ କରେ। ପ୍ରସାଦରେ ତୁଳସୀ ପତ୍ର ପକାଇଲେ କ୍ଷତିକାରକ ଜୀବାଣୁମାନେ ମରିଯାଆନ୍ତି ଓ ପ୍ରସାଦ ଶୁଦ୍ଧ ମଧ୍ୟ ହୋଇଯାଏ। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଇବାର ବିଧି ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।